ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ବହୁତ ଦୁଃଖଦ ଖବର ଗୋଟିଏ ପରିବାରରୁ ଚାରି ଜଣଙ୍କର ଆତ୍ମହତ୍ୟା ବାପା ମା' ସମେତ ପୁଅ ଝିଅ ମୃତ ସୁଇସାଇଡ୍ ନୋଟ୍ରେ କ'ଣ ଲେଖା ହେଇଛି ଶୁଣନ୍ତୁ ଜଣେ ଔଷଧ ବ୍ୟବସାୟୀଙ୍କ ସ୍ତ୍ରୀ ଓ ଦୁଇ ଶିଶୁଙ୍କ ସହ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି ଗୋଟିଏ ପରିବାରର ଚାରିଜଣ ଆତ୍ମହତ୍ୟା କରିଥିବା ଖବର ମିଳିବା ପରେ ପୁରା ଗାଁ ହଇଚଇ ସୃଷ୍ଟି ହୋଇଥିଲା କାରଣ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଫରେନ୍ସିକ୍ ଯାଞ୍ଚ ଆରମ୍ଭ କରିଛି ପୋଲିସ ସମସ୍ତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଘଟଣାସ୍ଥଳରୁ ପୁଲିସ୍ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି ବ୍ୟବସାୟୀ ଜଣକ ଆର୍ଥିକ ସମସ୍ୟା ଯୋଗୁଁ ଆତ୍ମହତ୍ୟା କରିଥିବା ଏଥିରେ ଲେଖିଛନ୍ତି ସମସ୍ତେ ଆତ୍ମହତ୍ୟାର ଗୋଟିଏ ପ୍ରକାର ରାଶି ବ୍ୟବହାର କରିଥିଲେ ଫଳରେ ଆତ୍ମହତ୍ୟା ପାଇଁ ପୂର୍ବରୁ ଯୋଜନା କରାଯାଇଥିବା ଆଶଙ୍କା କରାଯାଉଛି ମୃତଦେହ ପାଖରୁ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହୋଇଛି ପୁଲିସ୍ ଫରେନ୍ସିକ୍ ଟିମ୍ ସହ ଘଟଣା ସହ ଯାଞ୍ଚ କରୁଛି ପୁଲିସ୍ ଅଧିକ୍ଷକ ଏସ୍ ଆନନ୍ଦ କହିଛନ୍ତି ଯେ ଅଖିଳେଶ ଔଷଧ ସମ୍ବନ୍ଧୀୟ ବ୍ୟବସାୟ କରୁଥିଲେ सोमबार दिन जने संपर्क तांको फोन गरिन रिसिभ गरिनथे सेठारे से देखिले देखि चकित को सूचना पुलिसको एसपी एसपि अखिलेश रिसुङ शब्द गोटे रुम्रे पू झिउँको शब्द आउ रूम रे झुलुथुला दम्पति निजे प्रथमे झुलाई दै परे निजे आत्महत्या गरि सन्देह गरिसइ आधारमा ममल जांच गरु पुलिस ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଶାହାଜାନପୁର ଜିଲ୍ଲାରେ ଔଷଧ ବ୍ୟବସାୟୀଙ୍କ ସ୍ତ୍ରୀ ଓ ଦୁଇ ଶିଶୁଙ୍କ ସହ ନିଜେ ସେ ଫାଶୀ ଲଗାଇ ଦେଇଛନ୍ତି କାରଣ ଏହି କଥାଟା ପୁରା ଶାହାଜାନପୁର କଚା କଟ୍ରା ଥାନା ଅଞ୍ଚଳରେ ଔଷଧ ବ୍ୟବସାୟୀ ଅଖିଳେଶ ଗୁପ୍ତା ଯାଙ୍କର ବୟସ ବୟାଳିଶ ତାଙ୍କ ପତ୍ନୀ ରିଶୁଗୁପ୍ତା ଅଣଚାଳିଶ ପୁଅ ଶିବାଙ୍ଗା ବାର ବର୍ଷ ଝିଅ ହର୍ଷିତା ଦଶ ବର୍ଷଙ୍କ ମୃତଦେହ ଘରେ ଦୌଡ଼ିରେ ଉଲୁଥିଲା ନିଶ୍ଚିତ ଭାବରେ ବହୁତ ଦୁଃଖଦ କଥା କାରଣ ଏକା ସାଙ୍ଗରେ ଚାରିଜଣ ପୁରା ପରିବାର ମାନେ ସବୁ ଚାଲିଯାଇଛନ୍ତି ବାପ ମାଆ ଛୁଆ ପ୍ରଥମେ ପିଲା ଦୁଇ ଜଣଙ୍କୁ ବାପ ମାଆ ଫାଶୀ ଦେଇଦେଇଛନ୍ତି তাপরে নিজে ভাষি বহু দুঃখদ খবর নিশ্চিত ভাবে কাহ জীবন এমি কেবে নসু কারণ পয়সা টেনশন নিশ্চিত কিছু ঠিক হি নুহ তো নিশ্চিত ভাবে কম প্রেসর নিয়ে যাই নিশ্চিত ভাবে আশা যদি কিছু নিশ্চিত ভাবে কমেন্ট রুচি নমস্কার